ଆମର ପରିବା ବାଡ଼ି ଦେଖିବା, କ'ଣ କ'ଣ ସବୁ ଗଛ ଲଗାଯାଇଛି। ତମେ ଏଠି କ'ଣ କରୁଛ? ଏଇ ଭେଣ୍ଡି ଗଛର ସାର ଆଉ ଖତ ଦଉଛି। ଆମର ସବୁ ଏଇଟା ଲଗା ହେଇଛି ପରିବା। ଏଇଟା ହେଉଛି ଭେଣ୍ଡି ଗଛ, ଏସବୁ ଭେଣ୍ଡି ଗଛ, ଏସବୁ ଭେଣ୍ଡି ଗଛ। ଭେଣ୍ଡି ଗଛ ଗୁଡ଼ାକ ବଢ଼ୁନାହିଁ କ'ଣ ପାଇଁ ନା ମରିଯାଉଛି। ବର୍ଷାର ଅଧିକା ହେଉଛି। ବର୍ଷା କଣ୍ଟିନ୍ୟୁ ହେଉଛି, ବନ୍ଦ ନାହିଁ କେଉଁଦିନ। ଆଜି କାଲି ବି ହେଇନି, ଆଜି ବି ହେଇନି। ଏସବୁ ଭେଣ୍ଡି ଗଛ, ଏସବୁ ଭେଣ୍ଡି ଗଛ। ଆଉ ଏଇଟା ହେଉଛି, ଏଇଠି ଗୋଟେ କଲରା ଗଛ ଲଗା ହେଇଛି। ଏଇଟା ସେ ତାର ମାତି ମାତି କୁଆଡ଼େ ଗଲାଣି, କିନ୍ତୁ କଲରା ଗୋଟେ ହେଉନି। ଆଉ ଏଇଟା ସବୁ ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ହେଲାଣି ନା? ଝୁଡ଼ଙ୍ଗ ହେଲାଣି। କାଇଁ ଝୁଡ଼ଙ୍ଗ କାଇଁ? ମୋତେ ଗୋଟେ ଝୁଡ଼ଙ୍ଗ ବି ଦେଖା ହେଉନି, କିନ୍ତୁ ହେଇଛି, ଆରମ୍ଭ ହେଉଛି ଏବେ। ହଁ, ଏଇ ଝୁଡ଼ଙ୍ଗ ହେଇଛି, ଏଇ ଝୁଡ଼ଙ୍ଗ ହେଇଛି। ବଡ଼ଟେ ହେଇଛି ସେ ତଳେ ଦେଖିବୁ। ଝୁଡ଼ଙ୍ଗ ତଳକୁ ଗଳି ପଡ଼ିଛି ହେଇଛି ସେ ମୁହଁ କତିରେ ହେଇଥିଲା ଦେଖ। ଆଉ ଆଗରେ ବି ହେଇଛି। ଏସବୁ ଝୁଡ଼ଙ୍ଗ। ଏ ଏଇ ଗୋଟେ ହେଇଛି ଝୁଡ଼ଙ୍ଗ, ହେଲାଣି। ହଁ, ଏଇ ଝୁଡ଼ଙ୍ଗ ଆରମ୍ଭ ହେଉଛି ଏବେ। ଝୁଡ଼ଙ୍ଗ ହେଇଛି। ଏଇଟା ସବୁ ଝୁଡ଼ଙ୍ଗ ଗଛ। ଆଉ ଏଇଠି ଲଗା ହେଇଛି କଳମ ଶାଗ। କଳମ ଶାଗ 2 ଥର ଖିଆ ହେଲାଣି, ହେଇଗଲାଣି ଆଉ ଥରେ ଖାଇତେ। ଏତିକି କଳମ ଶାଗ ଲଗା ହେଇଛି। ଆଉ ଏଗୁଡ଼ାକ ସବୁ ବାଇଗଣ ଗଛ। ଏସବୁ ଫୁଲ ଆଇଲାଣି ନା ବାଇଗଣର? ଗୋଟେ ବାଇଗଣ ହେଇଛି ଯେ ଏଟା ପୁରା ସିଝି ହେଲା ରଙ୍ଗ ଯାଇଛି। ଏସବୁ ବାଇଗଣ ଗଛ। ଆଉ ଏଇଟା ଗୋଟେ ପୁଇ ଗଛ ଗୋଟେ ଲଗା ହେଇଛି। ଆଉ ଏଇଟା ଲଙ୍କା ଗଛ ଏଇଟା। ଆଉ ଏଠି ଗୋଟେ ଲଙ୍କା ଗଛ, କେତେ ଲଙ୍କା ହେଇଛି ଦେଖାଉଛି। ଦେଖିକି, ହଁ, ଗଛଟା ଭାଙ୍ଗିଦେ। ଦେଖନ୍ତୁ କେତେ ଲଙ୍କା ହେଇଛି, କେତେ ଲଙ୍କା ହେଇଛି, କେତେ ଲଙ୍କା ହେଇଛି। ଏପଟେ କେତେ ଲଙ୍କା ହେଇଛି। ସେଦିନ ନେଇଥିଲି ଲଙ୍କା, ଆହୁରି କେତେ ଲଙ୍କା ହେଇଛି। ମାନେ ଆମ ଖାଇବା ପାଇଁ ହେଇଯାଉଛି ଆଉ ଲଙ୍କା ଯେତିକି ହେଇଛି। ଆଉ ଗୋଟେ ଗଛ, ଗୋଟେ ନୁହେଁ, 2ଟା ଗଛ ଅଛି, ବହୁତ ଲଙ୍କା ହେଉଛି। ଆଉ ଏଠି ମକା ଗଛ 8-10ଟା ଲଗା ହେଇଛି। କେଉଁଦିନ ମକା ହେବ ଆମେ ଖାଇବା? ହବ ଆହୁରି 2 ମାସ ପରେ। ଏଁ? ଆହୁରି ଦେଢ଼ ମାସ 2 ମାସ ପରେ। ବାପରେ! ଆଉ 2 ମାସ ଲାଗିବ ମକା ହେଇତେ, 2 ମାସ 3 ମାସ ହେଲେ ଏଇ ମକା ହେଇଯିବ। ଆଉ ଏଠି ଜହ୍ନି ଗଛ, ଜହ୍ନିର ଫୁଲ ଆସିଲାଣି କିନ୍ତୁ ଜହ୍ନି ହେଇନାହିଁ। ହବ ଆଉ। ଜହ୍ନିର ସବୁ ଫୁଲ ଆଇଲାଣି। ସେ କୁଆଡ଼େ ସବୁ ମାତି ମାତି ଗଲାଣି, ବହୁତ ମାତି ହେଲାଣି କିନ୍ତୁ ଜହ୍ନି ହେଇନାହିଁ। ଏଇ ଆମ ଛୋଟ ପରିବା ବାଡ଼ି। ଏଠି କ'ଣ ତାଙ୍କର ସାର ଖତ ଦେଉଛନ୍ତି। ଆମ ବାଡ଼ି ଦେଖି ଦିଅନ୍ତୁ। ଏ କେତେଟା ଲାଇନ୍ ଖତ ଦେଲଣି ସାର? ତିନିଟା। 1, 2, 3। ସେ 3ଟା ଲାଇନ୍ ଖତ ଦିଆହେଇଛି, ସାର ଦିଆହେଇଛି। ଆହୁରି ଏତିକି ସବୁ ରହିଲାଣି, ଦିଆହେବ, ଦେବେ ପରେ। ଆଉ ଏବେ ଦବା। ତମ ପ୍ଲାଣ୍ଟ ଦେଖାଉଛି। ଏଇ ଯେଉଁ 2ଟା, ସେଟା କ'ଣ 2ଟା ଖୁଣ୍ଟି ଭଳିଆ ଯେଉଁ ଉଠିଛି? ଚିମିନି। ଚିମିନି। ତମେ ସେଇଠି କାମ କର ନା? ଏଇଠି ମୋ ସ୍ୱାମୀ କାମ କରନ୍ତି। ଏଇଟା ଦୂରରୁ ପ୍ଲାଣ୍ଟଟା ଏଇଠି ଦେଖାହେଉଛି ଟିକେ ଟିକେ। ବଡ଼ ପ୍ଲାଣ୍ଟଟେ କିନ୍ତୁ ଦେଖାହେଉଛି ଛୋଟଟେ। ଆଉ ପ୍ଲାଣ୍ଟ ଏପଟରେ ଆମର ପରିବା ବାଡ଼ି। ହଉ, ତମେ ତ ସାର, ଏଟା କି ସାର ଜାଣିଛୁ? କି ସାର? ଏଟା ହେଉଛି ଗ୍ରୁମର, ଡିଏପି, ୟୁରିଆ, ପଟାସ ସବୁ ମିଶା ଅଛି, ବୁଝିଲୁ? ହୁଁ। ଗ୍ରୁମର, ଡିଏପି, ୟୁରିଆ, ପଟାସ। ଆଜି କେତେ ସାର ଦେବ ସବୁର? ସବୁ ଦେଇଛି। ଭେଣ୍ଡି ଗଛଟା ମରିଯାଉଛି କ'ଣ ପାଇଁ? ପୁରା ଝାଉଁଳି ଯାଉଛି। ପୁରା ଝାଉଁଳି ହେଇଛି ସବୁ ଭେଣ୍ଡି ଗଛ। ଏଇ ଗୋଟେ ଝାଉଁଳିଛି, ମାନେ ବଢ଼ୁନାହିଁ। ମାସେ ଉପରେ ହେଲାଣି ଲଗା, ବଢ଼ୁନାହିଁ ଜମା। ଗୋଡ଼ି ମାଟି, ଆଉ କ'ଣ ତାର ବଳ ଅଛି ବଢ଼ିବ? ତମେ କିନ୍ତୁ ସାର ଖତ ଦେବାରେ ହେଳା କରନି। ସାଙ୍ଗମାନେ, ଆମ ପରିବା ବାଡ଼ି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଖତ ଦେଇଥିଲା ଗଛର। ଏବେ ଖତ ହେଉଛି ମୁଖ୍ୟ, ସାର ନା ଖତ। କେତେ ଖତ ଦିଆହେଲାଣି ଏଥିରେ? ତିନିଥର। ତିନିଥର ଖତ ଦିଆହେଲାଣି। ମଝିରେ ଗୋଟେ ଲେମ୍ବୁ ଗଛ ଉଠିଛି ନା? ତ ସାଙ୍ଗମାନେ, ଆମ ପରିବା ବାଡ଼ି କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।